ମା ବାପା ମାନେ, ଭଗବାନଙ୍କ ନିକଟରେ ଚନ୍ଦ୍ର ଆଜ୍ଞା ପ୍ରାର୍ଥନା କରୁଛି। କହିଲା, ପ୍ରଭୁ, ତ୍ରେତୟା ଯୁଗରେ ସୂର୍ଯ୍ୟ ଆପଣଙ୍କୁ ଦର୍ଶନ କରିଦେଲା, ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି। ନା ଚନ୍ଦ୍ର, ବ୍ୟସ୍ତ ହ ନା, ମୁଁ ତୋରି ବଂଶରେ ଜନ୍ମ ହେବି, ରାତିରେ ଜନ୍ମ ହେବି, ଆଉ ସୂର୍ଯ୍ୟ ମୋତେ ଦର୍ଶନ କରିପାରିବନି। ଦ୍ୱାପର ଯୁଗରେ ତୁ ମୋତେ ଦର୍ଶନ କରିବୁ। ମୋର ମା ବାପା ମାନେ, ଟିକେ ଧ୍ୟାନ ଦିଅନ୍ତୁ। ଚନ୍ଦ୍ର ଆଜି କଂସର ବନ୍ଦିଶାଳାରେ, ଯେତେବେଳେ ଭଗବାନ ଅଷ୍ଟମ ଗର୍ଭରେ ଆସିଲେ ମା ଦେବକୀଙ୍କର, ମୁଁ ଆପଣଙ୍କୁ ତା ଭିତରକୁ ନେଉନି ମୋର ମା ବାପା ମାନେ, ଟିକେ ଚନ୍ଦ୍ରକର ଛୁଆଇ ଦେଉଛି। ଯେତେବେଳେ ଅଷ୍ଟମ ଗର୍ଭରେ ଆସିଲେ ଭଗବାନ ଦେବକୀଙ୍କର, ସେତେବେଳେ କ'ଣ ହେଲା ନା ଭଗବାନ ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ଲେଖିଲେ, ନିଶାକର ରାତି, ରାତିରେ କେହି ନାହାନ୍ତି, କେବଳ ଚନ୍ଦ୍ର ଆଜ୍ଞା ବଲ ବଲ କରି ଚାହିଁଛି ଭଗବାନ କେତେବେଳେ ଜନ୍ମ ହେବେ। କେବଳ ଚନ୍ଦ୍ର ଦର୍ଶନ କରିବା, ଆଉ କେହି ଦର୍ଶନ କରିପାରିବେନି। ଭଗବାନ ବର ଦେଇଥିଲେ ଚନ୍ଦ୍ରକୁ। ତେଣୁକରି ମୋର ମା ବାପା ମାନେ, ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ଦୁଇଟି ସୁନ୍ଦର ପଦ ଲେଖିଲେ। କହିଲେ, ଆକାଶେ ଉଦେ ନିଶାକର, ଗୋବିନ୍ଦ ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଗୋବିନ୍ଦ ଉଦରୁ ବାହାର। बोलिए जगतର ନାଥ ଜଗନ୍ନାଥ ଭଗବାନ କି ଜୟ।